ସ୍ୱରାଜ ବାର୍ତ୍ତା ଆଜି ତା'ର 16ତମ ସ୍ୱନକ୍ଷତ୍ର ଦିବସ ପାଳନ କରୁଛି। ଭଦ୍ରକ ଜିଲ୍ଲାର ଗୋଟେ ଅଗ୍ରଣୀ ୱିକଲି ନ୍ୟୁଜ୍ ପେପର୍ସ। ଆମେ ସମସ୍ତେ ଜାଣିଛୁ, ଦୀର୍ଘ 15 ବର୍ଷ ହେଲା ସ୍ୱରାଜ ବାର୍ତ୍ତା ତା'ର ଖବର କ୍ଷେତ୍ରରେ ନିଜକୁ ଏକ ନମ୍ବର କରି ଆସିଛନ୍ତି। ପ୍ରତ୍ୟେକ ସପ୍ତାହର ତାଙ୍କର ଯେଉଁ ଖବର ପ୍ରକାଶ ପାଏ ତାଙ୍କର ୱିକଲି ପେପରରେ, ସମସ୍ତେ ଅନେଇକି ଥାଆନ୍ତି ଜନସାଧାରଣ ମାନେ, ସେ ପେପରଟି କେତେବେଳେ ବାହାରିବ। ଏବଂ ସେ ପେପରଟିର ରୂପ ରଙ୍ଗ ଏତେ ସୁନ୍ଦର ଥାଏ ଯେ ସମସ୍ତଙ୍କୁ ଆକର୍ଷଣ କରେ ଏବଂ ଜିଲ୍ଲାର ମହତ୍ତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକୁ ସେ ସ୍ଥାନିତ କରିଥାନ୍ତି ସେ ପେପର ମାଧ୍ୟମରେ। ମୁଁ ଧନ୍ୟବାଦ ଦେବି ତା'ର ଯେ ପ୍ରତିଷ୍ଠାତା ନୃସିଂହ ଖିଲାର ମହୋଦୟକୁ। ସେ ଦୀର୍ଘ ଦିନ ଧରି ଅତି ସୁନ୍ଦର ଭାବରେ ତାକୁ ପ୍ରକାଶିତ କରି ଆସୁଛନ୍ତି ଏବଂ ସମ୍ପାଦକ ରବିନାରାୟଣ ଖିଲାରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ସୁନ୍ଦର ଭାବରେ ତାକୁ ସମ୍ପାଦନା କରୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମକୁ ଏବଂ ପ୍ରଶାସନିକ କାର୍ଯ୍ୟକ୍ରମ ଗୁଡ଼ିକ, ଜିଲ୍ଲା ପ୍ରଶାସନ ଯାହା କାର୍ଯ୍ୟକ୍ରମ କରୁଛି, ତାକୁ ମଧ୍ୟ ସୁନ୍ଦର ଭାବରେ ସେ ଉପସ୍ଥାପନ କରୁଛନ୍ତି। ନିଶ୍ଚିତ ଭାବରେ ସ୍ୱରାଜ ବାର୍ତ୍ତା ଦୀର୍ଘଜୀବୀ ହେବ। ଜିଲ୍ଲା ପ୍ରଶାସନ ସବୁବେଳେ ଶୁଭେଚ୍ଛା ଦେଇ ଆସିଛି ଏବଂ ପ୍ରତିବର୍ଷ ମଧ୍ୟ ଆମେ ଶୁଭେଚ୍ଛା ଦେଉଛୁ। ଏ ବର୍ଷ ମଧ୍ୟ ସ୍ୱରାଜ ବାର୍ତ୍ତାକୁ ଯଥେଷ୍ଟ ଶୁଭେଚ୍ଛା ଦେବା ସହିତ ଏତିକି ମଧ୍ୟ ପ୍ରତିଶ୍ରୁତି ଦେଉଛୁ, ସ୍ୱରାଜ ବାର୍ତ୍ତା ଆଜି ଭଦ୍ରକର ପ୍ରତିଷ୍ଠିତ ସମ୍ବାଦପତ୍ର ସ୍ୱରାଜ ବାର୍ତ୍ତାର 16ତମ ବାର୍ଷିକ ଉତ୍ସବ। ଏହି ଉପଲକ୍ଷେ ମୁଁ ଏହାର ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ଖିଲାରଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ମୁଁ ଆଶା ରଖୁଛି ଏହି ସ୍ୱରାଜ ବାର୍ତ୍ତା ଭଦ୍ରକର ବିକାଶରେ ପ୍ରଗତିର ସାରଥି ହେଉ ଏବଂ ସମାଜର ଯାହା ଯାହା ଇସ୍ୟୁ ଅଛି ତାହା ସେ ପରିପ୍ରକାଶ କରୁ, ଯାହାଫଳରେ କି ଏହା ଭଦ୍ରକର ବିକାଶରେ ଏକ ମାଇଲ ଖୁଣ୍ଟ ହୋଇ ଠିଆ ହେବ। ନିଶ୍ଚିତ ଭାବରେ ମୁଁ ଆଶା ରଖିବି, ବର୍ତ୍ତମାନ ଯେଉଁ ଡିଜିଟାଲ ଯୁଗରେ ପିଲାମାନେ ଆଉ ପଢ଼ାପଢ଼ି ପ୍ରତି ଯେଉଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ମୋବାଇଲ ଦେଖୁଛନ୍ତି, ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯୁବପିଢ଼ିକୁ ରିକ୍ୱେଷ୍ଟ କରୁଛି, ସେମାନେ ଏହି ସମ୍ବାଦପତ୍ର, ବିଭିନ୍ନ ପୁସ୍ତକ ପାଠନ କରନ୍ତୁ, ଯାହାଫଳରେ କି ସେମାନଙ୍କର ନିଶ୍ଚିନ୍ତ ଏହା ଭବିଷ୍ୟତରେ କାମରେ ଲାଗିବ।